ସାନ ଝିଅକୁ ଗାଧେଇ ଦେବା ପାଇଁ ପିତ୍ତଳ ମାଠିଆରେ ପାଣି ଭର୍ତ୍ତି କରି ସେଥିରେ ଦୁବ, ବରକୋଳି ପତ୍ର, ହଳଦୀ ଆଉ ସୋରିଷ ତେଲ ପକାଇ ଖରାରେ ରଖୁଥିଲି। ମୋ ଜେଜେମା କହେ, ଖରାରେ ପାଣି ଗରମ କରି ଛୁଆକୁ ଗାଧେଇ ଦେଲେ ଥଣ୍ଡା ହେବନି। ଏତିକିବେଳେ ଶାଶୁ କହିଲେ, ହଳଦୀ କାଠୁଏ ବାଟିକି ରଖିବୁଟି ମା, ଦ୍ୱିପହରେ ମୋ ବଡ଼ ନାତୁଣୀକୁ ଟିକେ ହଳଦୀ ଲଗେଇ ଦେବି। ଜାଡ଼ରେ ତା ଦେହଟା କାତି ଛାଡ଼ିଲା ଭଳି ଦେଖାଯାଉଛି। ତତେ ତ ତର ହେଉନି ଛୁଆଟା ଦେହରେ ଟିକେ ତେଲ ହଳଦୀ ଲଗେଇ ଦେବାକୁ। ଯାହା ହଉ, ଶାଶୁ ମୋର କେତେ ବଦଳି ଯାଇଛନ୍ତି। ଖାଲି ସେତିକି ନୁହେଁ, କ୍ଷେତ ବଢ଼ା ହେବ ବୋଲି ଶ୍ୱଶୁର ଆସି ମୋତେ କହିଲେ, ଆରେ ମା, ଖଇ ଆଉ ମୁଢ଼ି ଗଣ୍ଡେ ଭାଜିବୁଟି, ଆମର କାଲି କ୍ଷେତ ବଢ଼େଇ ଦେବା। ଗାଁଟା ଯାକର ପ୍ରାୟ ବଢ଼ା ସରିଲାଣି। ଗୋରୁ ଯଦି ଛାଡ଼ିଦେବେ ତେବେ ଧାନ ଗଣ୍ଡାକ ଖାଇଦେବେ। କାଲି ଯେମିତି ହେଲେ ଖଜିରି ଗଡ଼ିଆ କିଆରି ଖଣ୍ଡକରୁ ଧାନ ଦିଟା କାଟି ଆଣି କ୍ଷେତଟା ବଢ଼େଇ ଦେଲେ ଚିନ୍ତା ଯିବ। ଶ୍ୱଶୁରଙ୍କ କଥା ନ ସରୁଣୁ ଶାଶୁ କହିଲେ, ତାକୁ କେଉଁଠି ତର ଅଛି ଯେ ସେ ଏଇନେ ଖଇ ମୁଢ଼ି ଭାଜିବ? ତମେ ଗୋଟେ କାମ କର, କାଳି ଗୁଡ଼ିଆଣୀକୁ ଯାଇ କହିଦେଇ ଆସ, ମୁଢ଼ି ଦିଶେରେ, ଖଇ ଦିଶେରେ ଆଉ ଭଜା ଚୁଡ଼ା ଉଖୁଡ଼ା ସେରେ ସେରେ ଆଣି କାଲି ସକାଳେ ଦେଇଯିବ। ତୁମେ ଖାଲି ଆମ ଗଛରୁ ନଡ଼ିଆ ଦିଟା ପାରିଦେଲେ ହେଲା। ମୋତେ ହସ ଲାଗିଲା ଶାଶୁଙ୍କ କଥା ଶୁଣି। ଆଗରୁ ଏଇ କଥାଟା ଶ୍ୱଶୁର କହୁଥିଲେ, କିନ୍ତୁ ଏବେ ଶାଶୁ କହୁଛନ୍ତି। ଏମିତିରେ ବି ମୋର ସ୍କୁଲରେ ଛୁଆଙ୍କର ପରୀକ୍ଷା ଚାଲିଥିଲା। ମୁଁ ଟିକେ ବ୍ୟସ୍ତ ରହୁଥିଲି। ଯାହା ହଉ, ଶାଶୁ ମୋ କାମଟା ହାଲକା କରିଦେଲେ। ଏଇ କ୍ଷେତ ବଢ଼ା କଥା ପଡ଼ିବାରୁ ଆମ ଗାଁ କଥା ମନେ ପଡ଼ିଲା। ଆମର ଭୁବନାଘେରା ଜମିରେ ସବୁଥର କ୍ଷେତ ବଢ଼େ। ଗୋଟେ ବଡ଼ ଟୋକେଇରେ ମୁଢ଼ି, ଖଇ, ଭଜା ଚୁଡ଼ା, ଉଖୁଡ଼ା ଆଉ ନଡ଼ିଆ ମିଶି ଟୋକେଇଏ ଯାଏ ବଢ଼ା ହେବାକୁ। ଗାଁ ସାରା ସବୁ ପିଲା କ୍ଷେତ ବଢ଼ା ମୁଢ଼ି ଖାଇବାକୁ ଧରାପରା ହୁଅନ୍ତି। ବାପା ଆସି ଘରେ ପହଞ୍ଚିଲା ବେଳକୁ ଟୋକେଇ ଖାଲି। କେବଳ କ୍ଷେତ ବଢ଼େଇବା ପାଇଁ ଛଡ଼ା ଯାଇଥିବା ଧାନ ଦିବୁତା ଧରି ଫେରନ୍ତି ବାପା। ଜେଜେମା ଭାରି ଖୁସି ହୁଏ ଆଉ କହେ, ଯାହା ହଉ, ସବୁ ଭୋଗ ବିଲରେ ସରିଗଲା। ଦେଖିବୁରେ, ଅଇଲା ସନକୁ 2 ଗୁଣା ଧାନ ହେବ। ଗାଁଟା ଯାକ ଛୁଆଙ୍କର ଖୁସି ଅଛି ପରା। ଅମଳ ଅଧିକା ହେଲେ ବେଶୀ ବେଶୀ ଭୋଗ ଖାଇବେ। ବୋଉ ହସେ, ଥଟ୍ଟା କରି କହେ, ତମର ଅମଳ ବଢ଼ୁଥାଉ, ହେଲେ ମୁଁ ଆଉ ଏତେ ଖଇ ମୁଢ଼ି ଭାଜି ପାରିବିନି। ସଞ୍ଜ ନଇଲେ ତୁମେ ଚାଦର ଢାଙ୍କି ହେଇ ବହି ଖଣ୍ଡେ କାଖରେ ଜାକି ଆମ ଘରକୁ ଆସ। ଜେଜେମାକୁ କୁହ, ମୋ ଭୋଗ କାହିଁଲ ବୁଢ଼ୀ? ଜେଜେମା କହେ, ଶୋଇଲା ପୁଅର ଭାଗ ନାହିଁରେ ଟୋକା, ତୁ ବିଲକୁ ଗଲୁନି, ସେଇଠି ଖାଇଥାନ୍ତୁ। ଟୋକେଇ ଝଡ଼ାଝଡ଼ି ପରେ ତୁ ଆସୁଛୁ, ଚାହିଁଥା ଅଇଲା ସନକୁ ଖାଇବୁ। ଜେଜେମା କଥା ଶୁଣି ଆମେ ସମସ୍ତେ ହସୁ। ତୁମ ମୁହଁ କଳା ପଡ଼ିଯାଏ। ତୁମେ ବୋଉ ପାଖରେ ଚୁଲି ମୁଣ୍ଡରେ ଯାଇ ବସ। ବୋଉ ଜେଜେମା ପାଇଁ ଚା ଆଉ ପିଠା ତିଆରି କରୁଥାଏ। ତୁମେ ସେଇଠି ବସି ଗରମ ଗରମ ପିଠା ଖଣ୍ଡେ ଖାଇ ସୁନା ପିଲାଟେ ପରି ଘରକୁ ପଳେଇ ଯାଅ। ବହୁତ ମନେ ପଡ଼ୁଛି ତୁମ କଥା। ପିଲାଦିନର ରାଗ ରୁଷା କଳିଗୋଳ ଭିତରେ ଆମେ ବୁଝିପାରୁନଥିଲେ ଆମ ଭିତରର ଭଲ ପାଇବାକୁ। ତଥାପି ସବୁକିଛି ଠିକ୍ଠାକ୍ ଥିଲା। ଯେଉଁଦିନ ତୁମେ ମୋ ସାହିତ୍ୟ ବହି ଭିତରେ ଚିଠି ଖଣ୍ଡେ ରଖିଦେଇଥିଲ ଆଉ ସେଇ କଥା ନେଇ ମୁଁ ତୁମକୁ ଅନେକ ଗାଳି ଦେଇଥିଲି, ବାସ୍ ସେଇ ଦିନଠୁ ସବୁକିଛି ଓଲଟପାଲଟ ହେଇଗଲା। ଆମ ଘରକୁ ତୁମେ ଆଗ ଭଳି ଆସୁଥିଲେ ମଧ୍ୟ ତୁମ ଆଉ ମୋ ଭିତରେ ଏକ ଅନିଚ୍ଛାକୃତ ଦୂରତ୍ୱ ସୃଷ୍ଟି ହୋଇଯାଇଥିଲା। ସତ କହୁଛି, କ୍ଷଣିକ ଉତ୍ତେଜନାରେ ମୁଁ ତୁମକୁ ସେତେବେଳେ ଅପମାନିତ କରିଥିଲି। ଆଉ ମୁଁ ବୁଝିପାରିନଥିଲି ତୁମ ଚିଠି ଦେବାର ଉଦ୍ଦେଶ୍ୟକୁ। ସବୁ କଥା କିନ୍ତୁ ନୂଆବୋଉକୁ କହିଦେଇଛି। ସେଇଥିପାଇଁ ମନଟା ଛଟପଟ ହେଉଛି। ସତଟା କ'ଣ ତୁମକୁ କହିବା ପାଇଁ। କ'ଣ କରିବି? ନୂଆବୋଉ ମୋତେ ବହୁତ ବୁଝେଇଥିଲେ ତୁମକୁ ଭୁଲିଯିବା ପାଇଁ। ହେଲେ ତାଙ୍କର ଗୋଟେ କଥା ମାନି ନେଇ ମୁଁ ବାହା ହେଇଗଲି ସିନା, ହେଲେ ଆର କଥାଟା ମୁଁ ମାନିପାରିଲି ନାହିଁ। ଏଯାଏ ବି ସମ୍ଭବ ହେଉନି। ବାହାଘର ବେଳେ ନୂଆବୋଉ ଅନେକ ଉପନ୍ୟାସ ମୋ ବାକ୍ସରେ ଭରି ଦେଇ କହିଥିଲେ, ଏଇ ବହି ସବୁ ପଢ଼ିବ, ଦେଖିବ ପୁରୁଣା କଥା ଧୀରେ ଧୀରେ ଭୁଲି ହେଇଯିବ। ସବୁ ବହିକୁ ପଢ଼ିଲି, ହେଲେ ତୁମକୁ ଭୁଲିବା ବଦଳରେ ଭଲ ପାଇବାଟା ଆହୁରି ବଢ଼ିଗଲା। ଉପନ୍ୟାସକାରମାନେ କୁହନ୍ତି, ପ୍ରେମରେ ବିରହ ନଥିଲେ ପ୍ରେମର ଗଭୀରତାକୁ ଅନୁଭବ କରିହୁଏନି। ଆଜି ମୁଁ ଭାବୁଛି ହୁଏତ ସେମାନେ ଠିକ୍ କହିଛନ୍ତି। ନହେଲେ ସେ ବହିଗୁଡ଼ାକ ବାରମ୍ବାର ପଢ଼ି ଦୁଃଖର ବୋଝକୁ ଆହୁରି ବଢ଼େଇ ନଥାନ୍ତି। ତୁମ କଥା ମନେ ପଡ଼ିଗଲେ ବେଳେବେଳେ ନିଦ ଆସି ଫେରିଯାଉଛି ଆଖିରୁ। ସ୍ୱପ୍ନରେ ରୋମାଞ୍ଚିତ ହୋଇ ଉଠୁଛି ମନ। ଭୁଲି ହେଇଯାଉଛି ବୟସ। ଜାଣି ହେଉନି ଋତୁ କେବେ ବଦଳୁଛି। ଭାବନାରେ ନଈ ପହଁରୁଛି ମୁଁ, ଆଉ ତୁମେ ପାଣି ଭିତରେ ବୁଡ଼ି ବୁଡ଼ି କୂଳରେ ପହଞ୍ଚି ଯାଉଛ ମୁଁ ପହଞ୍ଚିବା ଆଗରୁ। ତୁମେ ଯାହା କୁହ ପଛେ, ମୁଁ କହିବି ଏସବୁ ଭଲ ପାଇବାର ଭାଷା ଥିଲା, ଯାହାକୁ ବାରମ୍ବାର ପଢ଼ିବାକୁ ଇଚ୍ଛା ହେଉଛି, ଆଉ ଯନ୍ତ୍ରଣା ପାଇବାକୁ ବି। ସେଦିନ ଘରକୁ ହିଁ ଆସିବାର ଥିଲା। ଶ୍ୱଶୁର ମୋ ଉଦ୍ଦେଶ୍ୟରେ କହୁଥିଲେ,
ଆରେ ଶୁଭ କାଲି ସକାଳେ ଆସି ପହଞ୍ଚିବ। ତା ପାଇଁ ନିହାତି ପଖାଳ ଗଣ୍ଡେ ଖାଇବାକୁ କରିବ। ମୁଁ ଯାଉଛି। ବୁଧିଆ ବେହେରା ପାଳରୁ କିଛି କାକୁଡ଼ି, କଣ୍ଟା ବାଇଗଣ ଦିଟା, କଖାରୁ ଡଙ୍କ 2 ଖଣ୍ଡ ନେଇ ଆସିବି। ଶୁଭ ତ ନିମ୍ବ ପିତା ଖାଇବାକୁ ଭଲ ପାଏ। ବୁଧିଆ ପାଳରୁ ଫେରିଲା ବେଳେ ଆମ ବାଡ଼ିରୁ ସଜନା ଛୁଇଁ 2ଟା, ନିମ୍ବ ପିତା ଟିକେ ନେଇ ଆସିବି। ଶାଶୁ କୂଅ ଚାନ୍ଦିନୀ ଉପରେ ସପ ଖଣ୍ଡେ ପକେଇ ଗଡ଼ୁଥିଲେ। ମୋ 2 ଝିଅ ରାଣୀ ଆଉ ମାଣିକ ଦାଣ୍ଡପିଣ୍ଡା ଉପରେ ବସି ସଢ଼େଇରେ ମିଛିମିଛିକା ଭାତ ଡାଲି ରାନ୍ଧୁଥିଲେ। ମୁଁ ସଞ୍ଜ ଦେବା ପାଇଁ ଲୁଗା ଧୋଇବାକୁ ଗଲି। ଶାଶୁ କହିଲେ, ମନେକରି ରାତିରେ ଅଧିକା ଗଣ୍ଡେ ଚାଉଳ ପକେଇବୁ। କାଲି ଶୁଭ ଆସିଲେ ନିଶ୍ଚୟ ତା ସାଙ୍ଗସାଥି କିଏ କେମିତି ଆସି ପହଞ୍ଚିଯିବେ। ଯାହା ହେଲେ ବି ସେମାନଙ୍କୁ ନିଶ୍ଚୟ ଶୁଭ ଖାଇବାକୁ ଡାକିବ। ମନେ ପଡ଼ୁଥିଲା ପିଲାଦିନର ବଦମାସି। ଖରାବେଳେ ଜେଜେମା ଆଉ ବାପା ଶୋଇଗଲା ପରେ ମୁଁ ପାଦ ଚାପି ଚାପି ଘରୁ ବାହାରି ଆସେ। ମୋ ସାଙ୍ଗ କୁନି, ଗେଡ଼ି, କାଳି, ଅରୁଣା, ନୀନା ସବୁ ମିଶି ସୋଲି ବଡ଼ବୋଉର ବାଡ଼ିକୁ ଯାଉ ଆମ୍ବ ତୋଳିବାକୁ। ବଡ଼ବୋଉ ଦୁଆରେ ବସି ଉଙ୍କୁଣି ଅଣ୍ଡାଳୁଥିବ। ତାଟି ଖୋଲିଲା ମାନେ ଡାକ ପକେଇବ, ଆସଲୋ ମୋ ମୁଣ୍ଡରୁ 2ଟା ଉଙ୍କୁଣି ଖୁଣ୍ଟି ଦବ। ତମକୁ ବେସର ଦିଆ ଫଡ଼ା କଇଁଆ ଦେବି, ବେସର ଦିଆ ଆମ୍ବୁଲ ବି ଦେବି। ଆସଲୋ 2ଟା ଉଙ୍କୁଣି ଖୁଣ୍ଟି ଦବ। ସବାଖିଆ ଉଙ୍କୁଣି ଗୁଡ଼ାକ ରଖେଇ ଦଉନାହାନ୍ତି। ଫଡ଼ା କଇଁଆ ଆଉ ଆମ୍ବୁଲ ଲୋଭରେ ଆମେ ସମସ୍ତେ ସୋଲି ବଡ଼ବୋଉ ପାଖରେ ଯାଇ ବସୁ। ଜଣେ ତା ମୁଣ୍ଡରୁ ଉଙ୍କୁଣି ଅଣ୍ଡାଳେ। ଆମେ ସବୁ ପଛକୁ ପଛ ଜଣ ଜଣ କରି ସୋଲି ବଡ଼ବୋଉର ଆଚାର ବୟମରୁ କାଗଜରେ ଅଧା ଅଧା ଢାଳି ଅଣ୍ଟାରେ ଖୋସୁ। ଆଉ ହାତରେ ମୁଠା କରି ପୁଳେ ପୁଳେ ଆଚାର ଧରି ବାଡ଼ିପଟ କବାଟ ଖୋଲି ନଈବନ୍ଧକୁ ପଳାଉ। ତାପରେ ଉଙ୍କୁଣି ଦେଖୁଥିବା ସାଙ୍ଗଟା ପାଣି ପିଇବା ବାହାନା କରି ପଳେଇ ଆସେ ନଈବନ୍ଧକୁ। ଉଙ୍କୁଣି ସବୁକୁ ସୋଲି ବଡ଼ବୋଉ ପିଢ଼ା ଉପରେ ରଖି ନଖରେ ଟକ୍ ଟାକ୍ ଫୁଟେଇ ମାରେ। ଲାଗେ ଯେମିତି ସୋଲି ବଡ଼ବୋଉ ତା ପରମ ଶତ୍ରୁ ଉପରେ ରାଗ ସୁଝଉଛି। ତାର ଉଙ୍କୁଣି ମାରିବା ଦୃଶ୍ୟ ଯିଏ ଦେଖିଛି ସେ ଅନ୍ତତଃ କିଛି ଦିନ ପର୍ଯ୍ୟନ୍ତ ସେ କଥା ମନେ ରଖିବ। ଉଙ୍କୁଣି ସବୁକୁ ଗୋଟି ଗୋଟି କରି ମାରିସାରିବା ପରେ ଡାକ ଛାଡ଼ିବ, କୁଆଡ଼େ ଗଲୁ ଲୋ, ତୋ ପାଣି ପିଆ ସରିନାହିଁ ନା ଏତେବେଳ ଯାଏ। ତା ଡାକ ଶୁଭିଲା ବେଳକୁ ଆମେ ସବୁ ନଈବନ୍ଧରେ ବସି ମଜା କରୁଥିବୁ। ସେସବୁ କଥା ମନେ ପଡ଼ିଗଲେ ଆଜି ଭାରି ଦୁଃଖ ଲାଗୁଛି। ସତରେ ବୁଢ଼ୀ ଲୋକଟାକୁ ଆମେ କେତେ ଠକୁଥିଲୁ। ସୋଲି ବଡ଼ବୋଉର ଛୁଆପିଲା କିଛି ନଥିଲେ। ଗୋଟେ ପୁଅ ପାଳିଥିଲା ଯେ ସେ ତା ଛୁଆପିଲା ଧରି ସହରରେ ଯାଇ ରହିଲା। କାହିଁ କୋଉ 2-3 ବର୍ଷରେ ଥରେ ଗାଁକୁ ଆସେ। ସୋଲି ବୋଉ ମରିଗଲାଣି କେବେଠୁ। ତା ଜମିବାଡ଼ି ଗଣ୍ଡାକ ସେମିତି ପଡ଼ିଆ ପଡ଼ିଛି। କିଏ ଅଛି ଯେ ଦେଖା ଚାହାଁ କରିବାକୁ। ଘର ଖଣ୍ଡକେ ବି ଭାଙ୍ଗିଗଲାଣି। ସେଇ ପିଲାଦିନର ଦୁଷ୍ଟାମି ଭିତରେ ମନେ ପଡ଼ୁଛି ତୁମ କଥା। ତୁମେ ଥରେ ଖରାବେଳେ ବହି ଖଣ୍ଡେ ଧରି ନଈବନ୍ଧରେ ବସି ପଢ଼ୁଥିଲ। ଆମେ ସବୁ ସାଙ୍ଗ ମିଶି ତୁମ ବାଡ଼ିରୁ ପାଚିଲା କୋଳି ଆଣିବାକୁ ଯାଇଥିଲୁ। ସମସ୍ତେ ହାତରେ ମୁଠେ ମୁଠେ ଧରିଲେ। ମୁଁ କିନ୍ତୁ ଲୋଭରେ ମୋ ଫ୍ରକ୍ ଭିତରେ ଆଞ୍ଜୁଳେ କୋଳି ରଖୁଥିଲି। ଏହି ସମୟରେ ତୁମ ବଡ଼ ବାପା କିଏ କିଏ ବୋଲି ଡାକ ଛାଡ଼ିବାରୁ ସମସ୍ତେ ଦୌଡ଼ିଲୁ। ନଈବନ୍ଧକୁ ଉଠୁ ଉଠୁ ମୁଁ ପଡ଼ିଗଲି। କୋଳି ସବୁ ଢାଳି ହେଇଗଲା। 2 ଆଣ୍ଠୁ ଛିଡ଼ି ରକ୍ତ ବୋହିଲା। ସେତିକିବେଳେ ତୁମେ ଆସି ମୋର ଗୋଟେ ବେଣୀକୁ ଟାଣି ଧରିଲ ଯେ ମୁଁ ଖସି ପଳେଇ ଯାଉ ଯାଉ ମୋ ବେଣୀରେ ବନ୍ଧା ହେଇଥିବା ରିବନ୍ଟା ତୁମ ହାତରେ ରହିଗଲା। ତୁମେ ଠୋ ଠୋ ହେଇ ହସୁଥିଲ। ମୁଁ ପଛକୁ ନ ଚାହିଁ ସିଧା ଦୌଡ଼ି ଘରକୁ ପଳେଇ ଆସିଲି। ଜେଜେମା ପାଟି କଲା, କହିଲା, କାହା ସାଙ୍ଗରେ ଲଢ଼ୁଥିଲୁ କିଲୋ, ଗୋଡ଼ ହାତ ଛିଣ୍ଡେଇକି ଆସିଛୁ। ସେଦିନ ତୁମର ସେଇ ହସଟା ମନେ ପଡ଼ିଗଲେ ଆଜି ବି ଲାଜରେ ଆଖି 2ଟା ବନ୍ଦ ହେଇଯାଉଛି। ଲାଗୁଛି ତାରି ଭିତରେ ଆମ ଭଲ ପାଇବାଟା ଯେମିତି ପତ୍ର ମେଲୁଥିଲା। ସେଦିନ ମୋ 2 ଝିଅ ଜିଦ୍ କଲେ ମାମୁଁ ଘରକୁ ଯିବା ପାଇଁ। ପ୍ରଥମ ଥର ପାଇଁ ଇଏ ନିଜ ଆଡ଼ୁ କହିଲେ, ହଁ ଆମେ ସମସ୍ତେ ସାଙ୍ଗ ହେଇ ମାମୁଁ ଘରକୁ ଯିବା। ଶାଶୁ ଏକଥା ଶୁଣି ମଧ୍ୟ ନ ଶୁଣିଲା ପରି ଚୁପ୍ ରହିଲେ। ଶ୍ୱଶୁର କହିଲେ, ହଁ ହଁ ଛୁଆ ଚାହୁଁଛନ୍ତି ମାନେ ତାଙ୍କୁ ନେଇ ଟିକେ ବୁଲେଇ ଆଣ, ତାଙ୍କ ମନଟା ଖୁସି ହେଇଯିବ। ସିଂହରୁ ଶୃଗାଳ ବନି ଯାଇଥିବା ଶାଶୁ ପରୋକ୍ଷରେ ଆଙ୍କୁ କହିଲେ, ଛୁଆ 2ଟା ମାମୁଁ ଘରକୁ ପଳେଇଲେ ଘରଟା ଖାଁ ଖାଁ ଲାଗିବ। ତୁ ଗୋଟେ କାମ କର, ସୁନିକୁ ଯାଇ 8 ଦିନ ପାଇଁ ନେଇ ଆସେ। ଛୁଆମାନେ ଯେଉଁ 4-8 ଦିନ ଯାଇ ମାମୁଁ ଘରେ ରହିବେ ସେଇ କେଇ ଦିନ ସୁନି ଆଉ ତା ପୁଅ ଆସି ଏଠି ବୁଲାବୁଲି କରି ଯିବେ। ଝିଅଟା ମୋର କେତେ ଦିନ ହେଇଗଲାଣି ବାପ ଘରକୁ ଟିକେ ଆସିନି। ଶାଶୁଙ୍କ କଥା ମାନି ଇଏ ଯାଇ ନଣନ୍ଦକୁ ନେଇ ଆସିଲେ। ସାନ ଝିଅ ଜନ୍ମ ପରେ ମୁଁ ଆଉ ଯାଇନଥିଲି ଆମ ଘରକୁ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଥିଲା। ତା ଛଡ଼ା ଏଥର ଶାଶୁଙ୍କ ଅନୁମତିରେ ପୁଣି ଭଲ ପରିବେଶରେ ମୁଁ ପ୍ରଥମ ଥର ପାଇଁ ବାପ ଘରକୁ ଯାଉଛି, ଯେଉଁଠି ମୋ ପିଲାଦିନର 24 ବର୍ଷ କଟିଥିଲା। ରାତି ସାରା ଅନେକ ଭାବନା ଭିତରେ ବୁଡ଼ି ରହିଲି। ସକାଳୁ ଶ୍ୱଶୁର ଯାଇ ସନିଆ ରିକ୍ସାକୁ ଡାକି ଆଣିଲେ। ପିଲାମାନଙ୍କର ଖୁସି କହିଲେ ନ ସରେ। ଗଲାବେଳେ ଶାଶୁ ବାଟେଇ ଦେବାକୁ ଯାଇ କହିଲେ, ଛୁଆଙ୍କୁ ଖରାତରାରେ ବୁଲିବାକୁ ଦବୁନି। ତୁମ ଘର ପାଖରେ ତ ନଈ,
ଛୁଆଙ୍କୁ ଗୋଡ଼େ ଗୋଡ଼େ ଜଗିଥିବୁ, ଜମା ଛାଡ଼ିବୁନି। ଆଉ ତୋ ନୂଆବୋଉଙ୍କୁ କହିବୁ ଏଥର ଆମ ଗାଁ ମଙ୍ଗଳା ଯାତ୍ରାକୁ ଆମ ଘରକୁ ଆସିବା ପାଇଁ। ଶାଶୁଙ୍କର ଲମ୍ବା ଚଉଡ଼ା କଥା ଶୁଣି ମୁଁ ହସିଲି। ଶାଶୁ ମୋ ପିଠିରେ ହାତ ମାରି କହିଲେ, ହଁ ତତେ ହସ ମାଡ଼ୁଛି ପରା। ହଉ ରିକ୍ସାରେ ବସ୍, ଖରା ହେଉଛି। ଆଉ ତୋ ବୋଉକୁ ବହୁତ ବହୁତ କହିଦେବୁ। ଶାଶୁଙ୍କୁ ମୁଣ୍ଡିଆ ମାରି ରିକ୍ସାରେ ବସିଲି। ଘରେ ଯାଇ ପହଞ୍ଚିଲା ବେଳକୁ ଦ୍ୱିପହର ହେଇଯାଇଥିଲା। ମୁଁ ଘରେ ପହଞ୍ଚୁ ପହଞ୍ଚୁ ବୋଉକୁ ତା ସମୁଦୁଣୀ କହିଥିବା କଥା ସବୁ ଜଣେଇଦେଲି। ବୋଉ ବହୁତ ଖୁସି ହେଲା। ଖବର ନ ଦେଇ ଯାଇଥିଲୁ ବୋଲି ନୂଆବୋଉ ଥଟ୍ଟାରେ ୟାଙ୍କୁ କହିଲେ, ଆଜି ଲଙ୍କା ଲୁଣ ଲଗେଇ ଭାତ ଖାଇବ। ମୋ ନୂଆବୋଉ ଚାରିକି ଚତୁରୀ ପାରିକେ ବନ୍ଧା। ସାଙ୍ଗେ ସାଙ୍ଗେ ଯାଇ କେତେ କ'ଣ ତିଆରି କରି ପକେଇଲେ। ଖାଇଲା ବେଳେ ଇଏ ଥଟ୍ଟାରେ କହିଲେ, ହଁ ନୂଆବୋଉ ସତରେ ତୁମ ଲଙ୍କା ଲୁଣ ଭାରି ସୁଆଦିଆ ହେଇଛି। ନୂଆବୋଉ ଲାଜରେ ଲୁଗା କାନିଟାକୁ ପାଟିରେ କାମୁଡ଼ି ଧରି ମୁରୁକି ହସା ଦେଇ ରୋଷେଇ ଘର ଭିତରକୁ ପଶିଗଲେ। ସଞ୍ଜବେଳକୁ ନନା ମୋ ଦି ଝିଅଙ୍କୁ ନେଇ ରତନାଗୁଡ଼ିଆ ଦୋକାନରେ ବରା ଘୁଗୁନି ଖୋଇକି ଆଣିଲେ। ମୋତେ ମୋ ଝିଅ ରାଣୀ ଆସି କହିଲା, ମା, ମାମୁଁ ଆଜି ବଢ଼ିଆ ଜିନିଷ ଖାଇବାକୁ ଦେଲେ ଆମକୁ। ଯାହା ହେଉ ମୋ ପିଲାମାନେ ମାମୁଁ ଘରେ କେତେ ଖୁସି ହେଉଛନ୍ତି। ୟା ଭିତରେ ତୁମ ବୋଉ ଦିନେ ଆସିଥିଲା ଆମ ଘରକୁ। ମୋ ଝିଅ ଦି'ଜଣ ପିଣ୍ଡାରେ ଖେଳୁଥିଲେ। ମୋ ବୋଉକୁ ତୁମ ବୋଉ ପଚାରିଲା, ଇଏ ଦିହେଁ କା ଝିଅ କି? ବୋଉ ମୋ ନାଁ ଧରି କହିଲା, ଇଏ ପରା ତାରି ଝିଅ। ତୁମ ବୋଉ ଘର ଭିତରକୁ ଆସି ମୋତେ ଖୋଜିଲା। ମୁଁ ବାଡ଼ିପଟେ ଗାଧୋଉଥିଲି। ହଠାତ୍ ତୁମ ବୋଉକୁ ଦେଖି ମୁଁ ସିନା ହସିଦେଲି, ହେଲେ ମୁଁ ଲକ୍ଷ୍ୟ କଲି ତୁମ ବୋଉର ଆଖି ଦି'ଟା ଛଳ ଛଳ ହେଇଗଲା। ସତେ ଯେମିତି ଅନେକ କିଛି କହିବାକୁ ଚାହୁଁଥିଲା, ହେଲେ କହିପାରୁନଥିଲା। ନିଜ ଲୁଗା କାନିରେ ଲୁହକୁ ଚାପି ଦେଇ ମୋ ପାଖକୁ ଆସିଲା। ନୀରବତାକୁ ଏଡ଼େଇବା ପାଇଁ ମୋ ହାତଟାକୁ ଧରି ପକେଇ ପଚାରିଲା, ତୁ କେମିତି ଅଛୁ? ମୋ ଓଠରେ ସେତେବେଳକୁ ହସଟା ମୋ ଅଜାଣତରେ ସେମିତି ମାଡ଼ି ବସିଥିଲା। ତୁମ ବୋଉ ମୁହଁକୁ ଚାହିଁ ମୁଁ ଆଖିରେ ପଲକ ପକେଇ ପାରିଲିନି। କେମିତି ଗୋଟେ ଆତ୍ମୀୟତା ମୋତେ ଛନ୍ଦି ପକେଇଲା। ମନେ ପଡ଼ିଗଲା ଅତୀତ। ପିଲାଦିନେ ତୁମ ଆଉ ମୋ ଭିତରେ କେତେ କଳିଗୋଳ ଭାଙ୍ଗିଛି ତୁମ ବୋଉ। ମୋ ପାଇଁ ତୁମକୁ ଗାଳି ଦେଇଛି। ମୋତେ ବୁଝେଇବାକୁ ଯାଇ କେତେ ଥର କହିଛି, ତତେ ପରା ଏ ଘରକୁ ବୋହୂ କରି ଆଣିବି। ଏ କଥାଟା ସତ ସତିକା ତୁମ ବୋଉର ମନ କଥା ଥିଲା। ହେଲେ ମଝିରେ ଆମ ଭିତରେ ଯେଉଁ ଦୂରତ୍ୱ ବଢ଼ିଗଲା, ସେଥିରେ ସିଏ ବା କ'ଣ କରିପାରିଥାନ୍ତା। ତୁମ ବୋଉକୁ ଦେଖି ମୋତେ ଯେତିକି ଖୁସି ଲାଗିଲା, ସେତିକି ଦୁଃଖ ବି ଲାଗିଲା। କାନ୍ଦିବାର ସମୟ ନଥିଲା। ତଥାପି ଲୁହକୁ ମୁଁ ଚାପି ପାରିଲିନି। ଏତେ ଦିନ ପରେ ବି ତୁମ ବୋଉର ଆଖିରେ ସେଦିନର ଭଲ ପାଇବା ଥିଲା ମୋ ପ୍ରତି। ସିଏ ମୋ ପାଖକୁ ଘୁଞ୍ଚି ଆସି ମୋ ଆଖିର ଲୁହକୁ ପୋଛି ଦେବାକୁ ଚେଷ୍ଟା କଲାବେଳେ ତା ଆଖିର ଲୁହ ମୋତେ ଯେମିତି ପ୍ରଶ୍ନ କରୁଥିଲା, ତୁ ଟିକେ ଅପେକ୍ଷା କରିପାରିଲୁନି? ଏଇ ବୁଢ଼ୀ ମା'ଟା କେତେ ସ୍ୱପ୍ନ ଦେଖିନଥିଲା ତତେ ଏ ଘରକୁ ବୋହୂ କରି ଆଣିବା ପାଇଁ। ମୁଁ ଚାହିଁପାରୁନଥିଲି ତୁମ ବୋଉର ସେ ଛଳ ଛଳ ଆଖି ଦୁଇଟାକୁ। ତୁମ ବୋଉର ଛୁଆଁରେ ମୁଁ ତୁମକୁ ଅନୁଭବ କରୁଥିଲି। ମୁଁ ଏବେ ତାର କେହି ନୁହେଁ। ତଥାପି ସେଦିନ ଆମ ଭିତରେ ଥିବା ଭଲ ପାଇବାକୁ ମନେ ପକାଇ ଆଜି ବି ସେ ମୋତେ ନିଜର ଭାବୁଛି। ତା ଆଖିରେ ସାମାନ୍ୟତମ ଘୃଣା ନାହିଁ ମୋ ପ୍ରତି। ଏଇ ତ ଭଲ ପାଇବା, ଯାହାକୁ ଦୂରେଇ ଦେଲା ପରେ ବି ପୁଣି ଥରେ ନିଜର ହେଇ ଫେରିଆସେ ପାଖକୁ।